Hello friends, welcome back to Odia Notebook. ଆଜିର ଭିଡ଼ିଓରେ ଆମେ ପଢ଼ିବା ଓଡ଼ିଶାର ପ୍ରସିଦ୍ଧ ପୁସ୍ତକ ଓ ତାର ଲେଖକ ବିଷୟରେ, ଯାହାକି OSSC ଓ SSC ଓ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଗୀତ ଗୋବିନ୍ଦ ପୁସ୍ତକର ରଚୟିତା କିଏ? ଆନ୍ସର ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦ ପୁସ୍ତକର ରଚୟିତା। ଓଡ଼ିଆ ମହାଭାରତ ରଚନା କରିଥିବା କବି କିଏ? ଆନ୍ସର ହେଉଛି ସାରଳା ଦାସ। ସାରଳା ଦାସ ହେଉଛନ୍ତି ଓଡ଼ିଆରେ ମହାଭାରତ ରଚନା କରିଥିଲେ ବା ଓଡ଼ିଆ ମହାଭାରତ ରଚନା କରିଥିବା କବି। ଓଡ଼ିଆ ଭାଗବତର ରଚୟିତା କିଏ? ଆନ୍ସର ହେଉଛି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତ ରଚନା କରିଥିଲେ ବା ଓଡ଼ିଆ ଭାଗବତର ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ। ବଳରାମ ଦାସଙ୍କର ପ୍ରସିଦ୍ଧ ରଚନା କ'ଣ? ଆନ୍ସର ହେଉଛି ବିଲଙ୍କା ରାମାୟଣ ଓ ରସକେଳି। ବିଲଙ୍କା ରାମାୟଣ ଓ ରସକେଳି ହେଉଛି ବଳରାମ ଦାସଙ୍କର ପ୍ରସିଦ୍ଧ ରଚନା। ନେକ୍ସଟ କ୍ୱେଶ୍ଚନ୍, କବି ସମ୍ରାଟ ଉପାଧି ପ୍ରାପ୍ତ କବି କିଏ? ଆନ୍ସର ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି କବି ସମ୍ରାଟ ଉପାଧି ପାଇଥିବା କବି। ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ କ'ଣ? ଆନ୍ସର ହେଉଛି ବୈଦେହୀଶ ବିଳାସ ଓ ଲାବଣ୍ୟବତୀ। ବୈଦେହୀଶ ବିଳାସ ଓ ଲାବଣ୍ୟବତୀ ହେଉଛି ଉପେନ୍ଦ୍ର ଭଞ୍ଜଙ୍କର ପ୍ରସିଦ୍ଧ କାବ୍ୟ। ବିଦଗ୍ଧ ଚିନ୍ତାମଣି ରଚନା କରିଥିବା ଲେଖକ କିଏ? ଆନ୍ସର ହେଉଛି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ବିଦଗ୍ଧ ଚିନ୍ତାମଣି ରଚନା କରିଥିବା ଲେଖକ। ନେକ୍ସଟ କ୍ୱେଶ୍ଚନ୍, ବର୍ଣ୍ଣବୋଧ ପୁସ୍ତକର ରଚୟିତା କିଏ? ଆନ୍ସର ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓ ବର୍ଣ୍ଣବୋଧ ରଚନା କରିଥିଲେ ବା ବର୍ଣ୍ଣବୋଧ ପୁସ୍ତକର ରଚୟିତା ହେଉଛନ୍ତି ମଧୁସୂଦନ ରାଓ। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ। ରେବତୀ ଗଳ୍ପର ରଚୟିତା କିଏ? ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ରେବତୀ ଗଳ୍ପର ରଚୟିତା। ପ୍ରାୟଶ୍ଚିତ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ପ୍ରାୟଶ୍ଚିତ ଉପନ୍ୟାସର ଲେଖକ। ଚନ୍ଦ୍ରଭାଗା କାବ୍ୟର ରଚୟିତା କିଏ? ଆନ୍ସର ହେଉଛି ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଚନ୍ଦ୍ରଭାଗା କାବ୍ୟର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ଉଷା ଓ ପାର୍ବତୀ କାବ୍ୟ କାହାର? ଆନ୍ସର ହେଉଛି ରାଧାନାଥ ରାୟ। ଉଷା ଓ ପାର୍ବତୀ କାବ୍ୟ ହେଉଛି ରାଧାନାଥ ରାୟଙ୍କର ରଚନା। ତପସ୍ୱିନୀ କାବ୍ୟର ରଚୟିତା କିଏ? ଆନ୍ସର ହେଉଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀ କାବ୍ୟର ରଚୟିତା। କୀଚକବଧ କାବ୍ୟ କାହାର? ଆନ୍ସର ହେଉଛି ଗଙ୍ଗାଧର ମେହେର। କୀଚକବଧ କାବ୍ୟ ହେଉଛି ଗଙ୍ଗାଧର ମେହେରଙ୍କର ରଚନା। କର କବିତା ରଚନା କରିଥିବା ଲେଖକ କିଏ? ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କର କବିତା ରଚନା କରିଥିବା ଲେଖକ। ନେକ୍ସଟ କ୍ୱେଶ୍ଚନ୍, ସତ୍ୟର ସନ୍ଧାନ ପୁସ୍ତକ କାହାର? ଆନ୍ସର ହେଉଛି ଗୋପବନ୍ଧୁ ଦାସ। ସତ୍ୟର ସନ୍ଧାନ ପୁସ୍ତକ ହେଉଛି ଗୋପବନ୍ଧୁ ଦାସଙ୍କର ରଚନା। ଅମୃତ ଫଳ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ମନୋଜ ଦାସ। ମନୋଜ ଦାସ ହେଉଛନ୍ତି ଅମୃତ ଫଳ ଉପନ୍ୟାସର ଲେଖକ। ଆକାଶର ଇସାରା ପୁସ୍ତକ କାହାର? ଆନ୍ସର ହେଉଛି ମନୋଜ ଦାସ। ଆକାଶର ଇସାରା ପୁସ୍ତକ ହେଉଛି ମନୋଜ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, ଯାଜ୍ଞସେନୀ ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ପ୍ରତିଭା ରାୟ। ଯାଜ୍ଞସେନୀ ଉପନ୍ୟାସର ରଚୟିତା ହେଉଛନ୍ତି ପ୍ରତିଭା ରାୟ।
ଶିଳାପଦ୍ମ ଉପନ୍ୟାସ କାହାର? ଆନ୍ସର ହେଉଛି ପ୍ରତିଭା ରାୟ। ଶିଳାପଦ୍ମ ଉପନ୍ୟାସ ହେଉଛି ପ୍ରତିଭା ରାୟଙ୍କର ରଚନା। ପରଜା ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ପରଜା ଉପନ୍ୟାସର ଲେଖକ ହେଉଛନ୍ତି ଗୋପୀନାଥ ମହାନ୍ତି। ମାଟିର ମଣିଷ ଉପନ୍ୟାସ କାହାର? ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ମାଟିର ମଣିଷ ଉପନ୍ୟାସର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ନିଆନ ପଥର ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ନିଆନ ପଥର ଉପନ୍ୟାସର ରଚୟିତା। ଏକାକୀ ଅଶ୍ୱାରୋହୀ ପୁସ୍ତକ କାହାର? ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ଏକାକୀ ଅଶ୍ୱାରୋହୀ ପୁସ୍ତକ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ଧର୍ମପଦ ପୁସ୍ତକର ରଚୟିତା କିଏ? ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ଧର୍ମପଦ ପୁସ୍ତକର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ଭୀମ ଭୋଇଙ୍କର ପ୍ରସିଦ୍ଧ ରଚନା କ'ଣ? ଆନ୍ସର ହେଉଛି ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ହେଉଛି ଭୀମ ଭୋଇଙ୍କର ପ୍ରସିଦ୍ଧ ରଚନା। କନିଷ୍କ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ଜଗଦୀଶ ମହାନ୍ତି। ଜଗଦୀଶ ମହାନ୍ତି ହେଉଛନ୍ତି କନିଷ୍କ ଉପନ୍ୟାସର ଲେଖକ। ଦକ୍ଷିଣ ଦୁଆରୀ ଘର ଉପନ୍ୟାସ କାହାର? ଆନ୍ସର ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଦକ୍ଷିଣ ଦୁଆରୀ ଘର ଉପନ୍ୟାସ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, ଅନ୍ଧପାଇଲା ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ସୁଚି ରାଉତରାୟ। ସୁଚି ରାଉତରାୟ ହେଉଛନ୍ତି ଅନ୍ଧପାଇଲା ଉପନ୍ୟାସର ରଚୟିତା। ଶିକ୍ଷାର ଆଲୋକ ପୁସ୍ତକ କାହାର? ଆନ୍ସର ହେଉଛି ଗୋଦାବରୀଶ ମିଶ୍ର। ଶିକ୍ଷାର ଆଲୋକ ପୁସ୍ତକ ହେଉଛି ଗୋଦାବରୀଶ ମିଶ୍ରଙ୍କର ରଚନା। ମାନସଶ୍ରୀ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ବିଭୂତି ପଟ୍ଟନାୟକ। ମାନସଶ୍ରୀ ଉପନ୍ୟାସର ଲେଖକ ହେଉଛନ୍ତି ବିଭୂତି ପଟ୍ଟନାୟକ। ଅଗ୍ନିଶିକ୍ଷା ଉପନ୍ୟାସ କାହାର? ଆନ୍ସର ହେଉଛି ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ହେଉଛନ୍ତି ଅଗ୍ନିଶିକ୍ଷା ଉପନ୍ୟାସର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ବହୁ ବହୁକା ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ଉମାଶଙ୍କର ମିଶ୍ର। ଉମାଶଙ୍କର ମିଶ୍ର ହେଉଛନ୍ତି ବହୁ ବହୁକା ଉପନ୍ୟାସର ରଚୟିତା। ନୀଳଶ୍ରୀ ଉପନ୍ୟାସ କାହାର? ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି। ନୀଳଶ୍ରୀ ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଜାଗମଙ୍ଗଳା ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି କିଶୋର ଚନ୍ଦ୍ର ଦାସ। କିଶୋର ଚନ୍ଦ୍ର ଦାସ ହେଉଛନ୍ତି ଜାଗମଙ୍ଗଳା ଉପନ୍ୟାସର ଲେଖକ। ନେକ୍ସଟ କ୍ୱେଶ୍ଚନ୍, ବନ ଗହନ ତଳେ ଉପନ୍ୟାସ କାହାର? ଆନ୍ସର ହେଉଛି କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି ହେଉଛନ୍ତି ବନ ଗହନ ତଳେ ଉପନ୍ୟାସର ଲେଖକ। ଭେଦା ଉପନ୍ୟାସର ରଚୟିତା କିଏ? ଆନ୍ସର ହେଉଛି ଅଖିଳ ନାୟକ। ଭେଦା ଉପନ୍ୟାସର ରଚୟିତା ହେଉଛନ୍ତି ଅଖିଳ ନାୟକ। ଶେଷ ବସନ୍ତର ଚିଠି ଗଳ୍ପ କାହାର? ଆନ୍ସର ହେଉଛି ମନୋଜ ଦାସ। ଶେଷ ବସନ୍ତର ଚିଠି ଗଳ୍ପ ହେଉଛି ମନୋଜ ଦାସଙ୍କର ରଚନା। ନେକ୍ସଟ କ୍ୱେଶ୍ଚନ୍, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ କିଏ? ଆନ୍ସର ହେଉଛି ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ ହେଉଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ। ଦାଦି ବୁଢ଼ା ଉପନ୍ୟାସ କାହାର? ଆନ୍ସର ହେଉଛି ଗୋପୀନାଥ ମହାନ୍ତି। ଦାଦି ବୁଢ଼ା ଉପନ୍ୟାସ ହେଉଛି ଗୋପୀନାଥ ମହାନ୍ତିଙ୍କର ରଚନା। ସିଦ୍ଧାନ୍ତ ଦର୍ପଣ କିଏ ଲେଖିଛନ୍ତି? ଆନ୍ସର ହେଉଛି ପଠାଣି ସାମନ୍ତ। ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତ ହେଉଛନ୍ତି ସିଦ୍ଧାନ୍ତ ଦର୍ପଣର ଲେଖକ। ନେକ୍ସଟ କ୍ୱେଶ୍ଚନ୍, କନ୍ୟାଦାନ ଉପନ୍ୟାସ କାହାର? ଆନ୍ସର ହେଉଛି ବୀଣାପାଣି ମହାନ୍ତି। କନ୍ୟାଦାନ ଉପନ୍ୟାସ ହେଉଛି ବୀଣାପାଣି ମହାନ୍ତିଙ୍କର ରଚନା। ସମୁଦ୍ରର ସ୍ୱପ୍ନ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ସମୁଦ୍ରର ସ୍ୱପ୍ନ ଉପନ୍ୟାସର ଲେଖକ। ନିଆନ ପଥରର ଉପନ୍ୟାସ କାହାର? ଆନ୍ସର ହେଉଛି ସୁରେନ୍ଦ୍ର ମହାନ୍ତି।
ନିଆନ୍ ପଥର ଉପନ୍ୟାସ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ରଚନା। ଇନ୍ଦୁମତୀ କାବ୍ୟର ରଚୟିତା କିଏ? ଆନ୍ସର ହେଉଛି ଗଙ୍ଗାଧର ମେହେର। ଇନ୍ଦୁମତୀ କାବ୍ୟର ରଚୟିତା ହେଉଛନ୍ତି ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟାରାଗ ଉପନ୍ୟାସର ଲେଖକ କିଏ? ଆନ୍ସର ହେଉଛି ପ୍ରତିଭା ରାୟ। ପ୍ରତିଭା ରାୟ ହେଉଛନ୍ତି ସନ୍ଧ୍ୟାରାଗ ଉପନ୍ୟାସର ଲେଖକ। ଓଡ଼ିଆ ସାହିତ୍ୟର ଆଧୁନିକ ଉପନ୍ୟାସର ଜନକ କାହାକୁ କୁହାଯାଏ? ଆନ୍ସର ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ଓଡ଼ିଆ ସାହିତ୍ୟର ଆଧୁନିକ ଉପନ୍ୟାସର ଜନକ ବୋଲି କୁହାଯାଏ। ଓଡ଼ିଆ ସାହିତ୍ୟର ପ୍ରଥମ ମହିଳା ଗଳ୍ପ ଲେଖିକାଙ୍କ ଗଳ୍ପ କ'ଣ? ଆନ୍ସର ହେଉଛି ସନ୍ନ୍ୟାସୀ। ସନ୍ନ୍ୟାସୀ ଯାହାକି ରେବା ରାୟ ଲେଖିଥିଲେ, ସେ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ମହିଳା ଗଳ୍ପ ଲେଖିକା।